ଆଜିର ଖାଇବା କ'ଣ ଥିଲା କି ପୁରା ତ ଜବରଦସ୍ତ। ଆଉ ସକାଳୁ ଯାଇ ବନେଇଥିଲା ଅଣ୍ଡାର ବନେଇ ଦେଇଥିଲି ବ୍ରେଡ଼ ଆମଲେଟ୍ ଖାଇ ଦେଇକି ଆମେ ଦୁଇ ଭଉଣୀ ଚାଲିଲୁ ମାଛ ପାଇଁ। ମାଛ ଦୋକାନ ଯାଇ ପହଞ୍ଚି ଦେଖେ ତ କି ଭିଡ଼ ଆଜ୍ଞା। ଇଏ ଥିଲା ଆମ ଓଡ଼ିଆ ଭାଇଙ୍କ ମାଛ ଦୋକାନ। ତ ଭାଇଙ୍କି ମୁଁ କହିଦେଇଥିଲି କିଲେ ତୁଆରି ମାଛ। ମୁଁ କହିଲି ଭାଇ ଆମେ ବାଛି ପାରିବୁନି। ଭାଇ କହିଲେ ଟେନସନ୍ ନିଅନି, ମୋର ବାଛିକି ବଢ଼ିଆସେ ପୁରା ଧୋଇକି ଦେବି। ସତରେ ଭାଇ ତ ପୁରା ବଢ଼ିଆସେ ବାଛିଦେଲେ, ବାଛିକି ଧୋଇକି ମୋତେ ଦେଇଦେଲେ କିଲେ ମାଛ। ତ ମୁଁ ମାଛ ନେଇକି ଚାଲିଲି ରୁମ୍କୁ ଆସିଲା ବେଳେ ବୋଉ ପାଇଁ ନେଇଯାଇଥିଲି ଦୁଇଟା ଜୁସ୍। ବୋଉ ତ ଜୁସ୍ ଦେଖି ପୁରା ଖୁସି ହେଇଗଲା। ଆଉ ବୋଉକୁ ମାଛ ଦେଇଦେଲି। ମାଛ ପାଇଁ ଗଲାବେଳେ ଆଜି ଗୋଟେ ଛୋଟବେଳର କଥା ଗୋଟେ ମନେ ପଡ଼ିଗଲା। ଯେତେବେଳେ ଗାଁକୁ ମାଛ ବିକ୍ରି ଆସେ, ପାଖରେ ପଇସା ନଥାଏ ମାଛ କିଣିବା ନେଇ ବାପାଙ୍କ ପାଖରେ, ସେତେବେଳେ ଆମେ କ'ଣ କରୁନା, ବାପା ଯିବେ କହିବେ ଚାଲ ଆମ ସହିତ ପୋଖରୀରୁ ଯାଇକି ବନିଶ ପକେଇ ମାଛ ଧରିକି ଆଣୁ। ସେଥିରେ ବୋଉ କ'ଣ କରେ ନା ଦୁଇଟା ଆମ୍ବୁଲ ପକେଇ ଦେଇକି ଆଳୁ ପକେଇ ଦେଇ ଝୋଳ କରିଦିଏ। ସେଦିନ କ'ଣ ଭୁଲି ହେବ। ତ ମାଛ ତରକାରୀ ହେଇଗଲା ରେଡ଼ି। ମୁଁ ସାଙ୍ଗେ ସାଙ୍ଗେ ଗାଧୋଇକି ଆସି ବସି ପଡ଼ିଲି ଖାଇବା ପାଇଁ। ଓ ସତ କଥା କହୁଛି, କେତେ ବଢ଼ିଆ ଲାଗୁଥିଲା ତୁଆରି ମାଛ, ଆଜି ବଢ଼ିଆ ହେଇଥିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।